କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦ ବ୍ଲକ ବେଲଘର ପର୍ବତମାଳାର କୂଳରେ ରହିଛି ଛୋଟ ଏକ ଗାଁ ଦେଓଗଡ଼ା। କୁଟିଆ କନ୍ଧ ଅଧ୍ୟୁଷିତ 30 ପରିବାର ବିଶିଷ୍ଟ ଦେଓଗଡ଼ା ଏବେ ନିଆରା ଏକ କାରଣ ପାଇଁ ଚର୍ଚ୍ଚାରେ। ଗ୍ରାମବାସୀଙ୍କ ସାମୂହିକ ଶ୍ରମଦାନରେ 2 କିଲୋମିଟର ଲମ୍ବାର ଏକ କେନାଲ ପୁନରୁଦ୍ଧାର ସୃଷ୍ଟି କରିଛି ବଡ଼ ଦୃଷ୍ଟାନ୍ତ। ଗ୍ରାମବାସୀ ଏକାଠି ହୋଇ ପିତାକେଶରୁ ପାହାଡ଼ରୁ ପ୍ରବାହିତ ଝରଣାଙ୍କୁ ଗାଁ ମୁଣ୍ଡ ଓ ଚାଷକ୍ଷେତ ପର୍ଯ୍ୟନ୍ତ ଆଣି ତାର ପରିଚାଳନା ଓ କାରବାର ସୁରୁଖୁରୁରେ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ମୁନ୍ଦାଏ ଜଳ ପାଇଁ ଲୋକେ ଭାରି ହଇରାଣ ହେଉଥିଲେ। ଝରଣାରେ ଆଡ଼ିବନ୍ଧ ପକାଇଲେ ଜଳ ସଙ୍କଟ ଦୂର ହେବ ବୋଲି ସରକାର ଜାଣିଥିଲେ, କିନ୍ତୁ ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ ଶ୍ରମଦାନ କରି ସଫଳ ହୋଇଥିଲେ। ବର୍ଷ ହେଲେ ପାଣି ଆସୁନଥିଲା ଆମ ଗାଁକୁ, ଏବେ ଡ୍ୟାମ୍ ଖୋଳା ହେଇଛି, ସେଥିରୁ ପାଣି ଆସୁଛି। ଆଉ ଆମକୁ ବି ବାସନ ମଜା କ'ଣ ଧୋଇବାର ବି ସୁବିଧା ହେଉଛି। ଆଉ ପାଣି ଆଗରେ ବହୁତ ଅସୁବିଧା ଥିଲୁ, ଏବେ ସୁବିଧା ହେଉଛି। ପାଣି ଆସୁ ମାଟିରୁ ଡ୍ୟାମ୍ ବାନ୍ଧିକିରି ମାଟି ଗୁଡ଼ା ଦେଇକିରି ଆସିଥିଲେ, ବହୁତ ବର୍ଷ ହେଲାଣି, ଏଇଟା 30-40 ବର୍ଷ ହେଲାଣି। ସେଟା ବାଙ୍ଗେ ବର୍ଷା ବେଶୀ ଜୋର ବର୍ଷା ହେଲାରୁ ସେଟା ଧୋଇକି ନେଲା ମାଟି ଯେଉଁ ଡ୍ୟାମ୍ଟା। ତାପରେ ଆଉ ଥରେ କଂକ୍ରିଟ୍ରେ ଇଏ କଲେ, ଡ୍ୟାମ୍ କଲେ ସେଇଟା ଭାଙ୍ଗଲା। ସେଟା ଭାଙ୍ଗିକିରି ବି ଆଉ ନିଜେ ନିଜେ ସରକାର କରିପାରିଲା ନାହିଁ, ନିଜେ ମାଟି ପକାଇକିରି କେନାଲ ଖୋଲିକି ନିଜେ ଆଣିଛୁ। ଘର ନିକଟରେ ପହଞ୍ଚିଛି ପାହାଡ଼ି ଝରଣା, ବାସନ ମଜାମଜି ସହିତ ଚାଲିଛି ଗାଧୁଆ ଓ ଚାଷ କାମ। ଦିନେ ଜଳମୁନ୍ଦାଏ ପାଇଁ ଘରଠାରୁ ଦୂର ନଦୀନାଳକୁ ଯିବାକୁ ପଡ଼ୁଥିଲା, ଏବେ ଗାଁ ଭିତର ଦେଇ ତିଆରି ହୋଇଛି କେନାଲ। ପାଣିର ସୁବିଧା ହୋଇଥିବାରୁ ଏହି ପାହାଡ଼ି ଗାଁରେ ଆରମ୍ଭ ହୋଇଛି ଆଳୁ ଚାଷ। ଦେଓଗଡ଼ ଗାଁର ବାସିନ୍ଦା ରାମଚନ୍ଦ୍ର ମାଝି ଓ ଗଣେଶ ମାଝି କହନ୍ତି, ପୂର୍ବରୁ ଲୋକେ ମାଟିର ଏକ ବନ୍ଧ ନିର୍ମାଣ କରିଥିଲେ, ବନ୍ୟାରେ ଭାଙ୍ଗିଯିବା ପରେ ଭାବିଥିଲେ ସରକାର ତିଆରି କରିଦେବେ, କିନ୍ତୁ ସରକାର କରିପାରିଲେନି। ଗାଁର ଭାଇମାନେ ମିଶି ବନ୍ଧ ଓ କେନାଲ ଖୋଳିଲେ। 2 ସପ୍ତାହର ଶ୍ରମଦାନ ପରେ 3-4 କିଲୋମିଟର ଦୂରରୁ ଏବେ ସହଜରେ ଆସିପାରୁଛି ପାଣି। ପାଣିଟା ଅସୁବିଧା ଥିଲା, ବହୁତ ବର୍ଷ ହେଉଥିଲା ପାଣିଟା ଆସିଥିଲା। ମୁଁ ତ ଛୋଟ ଛୁଆଟେ ଥିଲି ସେତେବେଳେ ପାଣି ଆସୁଥିଲା, ତାପରେ ଆସିକି ପ୍ରାୟ 2-3 ବର୍ଷ ହେଲା ପାଣିଟା ବନ୍ଦ ହୋଇଥିଲା। ତାପରେ ମାନେ ବଡ଼ ମାନେ ନଦୀଟା ମାନେ ବର୍ଷା ପାଣି ଆସିଲା, ବର୍ଷା ପାଣି ଆସିବାରୁ ସେଟା ନଦୀଟା ଭାଙ୍ଗିନା ଚେକ୍ ଡ୍ୟାମ୍ ହୋଇଥିଲା, ମାଟିରୁ ଚେକ୍ ଡ୍ୟାମ୍ ହୋଇଥିଲା, ସେଟାଟା ଭାଙ୍ଗିଦେଲା ଯେମିତିକି ଭାଙ୍ଗିଲା ପରେ ଆଉ ପାଣି ଆସୁନଥିଲା। କେମିତି କରିବା କ'ଣ କରିବା, ଚାଷ ନାହିଁ ବାସ ନାହିଁ, ଲୋକ ଧାନ ଚାଷ କରୁଥିଲେ, ଧାନ ଚାଷ ବିଲରେ ହେଉନାହିଁ, କିଛି ନାହିଁ, ଚାଷବାସ କିଛି ନାହିଁ, ଲୋକ ପୁରା ହତାଶରେ ଅଛନ୍ତି। କ'ଣ କରିବା ବୋଲି ଡିସାଇଡ୍ କଲେ, ନା କ୍ୟାଟ ଅଫିସ୍ ଗଲେ କିଏ ଦେଉଛି, ନା ବ୍ଲକ୍ ଗଲେ କିଏ ଦେଉଛି, କିଛି ନାହିଁ, ନିଜେ ଗାଁ ଲୋକ ଚାଲିଲେ କୁଡ଼ି ଗଇଁତି ପାଉଡ଼ାକୁ ଧରିକି ଚାଲିଲେ, ଡ୍ୟାମ୍ଟା ମାଟି ପକାଇଲେ, ତାପରେ ପାଣି ବର୍ତ୍ତମାନ ଏବେ ଆସୁଛି, ଲୋକ ଚାଷବାସ କରି ଖାଉଛନ୍ତି। ଦୂର ପାହାଡ଼ରୁ ପାଖ ଜମିକୁ ପାଣି ଆଣିବାରେ ଲୋକଙ୍କ ପ୍ରୟାସ ପଥର ଉପରେ ଫସଲ ଅମଳର ସମ୍ଭାବନା ସୃଷ୍ଟି କରିଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।